କହୁଥିଲ ମୋବାଇଲ ହେରିକା ସବୁ ଚାଲିବ ନ ଚାଲିବ କହୁଥିଲ। ମାନେ ପୃଥିବୀ ପୃଷ୍ଠ ଯେଉଁ ଶନି ଦଶା ପଡ଼ିଯାଉଛି ଏଇ ଭିତରେ, ସେ ଶନି ଦଶାଟା ପଡ଼ିବା ମାନେ ଆକାଶମଣ୍ଡଳ ସବୁ ମାନେ ଅଗ୍ନି ଯେଉଁ ଶନି ଯେଉଁ ଶନିଦେବ ଯେଉଁ ଶନି ଗ୍ରହ ସେ କୋପ ଦୃଷ୍ଟିରେ ସବୁ ଅଗ୍ନି ବିଚରଣ କରିବେ ଆମ ଉପରୁ ଆକାଶରୁ ପୃଥିବୀ ପୃଷ୍ଠ ଅଗ୍ନି ବର୍ଷଣ ଯେଉଁ କରିବେ। ଏଇଟା କେବେ ହବ? ଆମର ଯେଉଁ ସେଟେଲାଇଟ୍ ଅଛି ଉପରେ ସବୁ ଖଞ୍ଜା ହେଇଛି ସେଟା ସବୁ ପାଉଁଶ ହେଇକି ଖସିପଟେ ସବୁ ଏଇଟା କେବେ ହବ? ଯାହେଲେ ହବ ଯାହେଲେ ତମେ 24ରୁ 25 ଭିତରେ ନିଶ୍ଚିତ। 2025 କେବେ ସୁଦ୍ଧା? ଯାହେଲେ 25 ତ ଚାଲିଛି ଫେବୃଆରୀ ହେଲା, ମାର୍ଚ୍ଚ ଆରମ୍ଭ ଏଇ ମାର୍ଚ୍ଚ ମାସରୁ ଶନି ଦଶା ପଡ଼ିବ 2.5 ବର୍ଷ ପୃଥିବୀ ପାଇଁକି। ପୃଥିବୀର ଗ୍ରହ ରାଶି ନକ୍ଷତ୍ର ଇଏ ନେଇକି ଶନି ଦଶା ପଡ଼ିବ 2.5 ବର୍ଷ ମାନେ 30 ମାସ। ଯେଉଁ କହୁଥିଲ ଯେଉଁ ଫେବୃଆରୀ ମାସ ସୁଦ୍ଧା। ମିଛ କ'ଣ ସତ କ'ଣ ଗପ ହେଲେ ବି ସତ, ତେଣୁ ଗପ ଭଳିଆ ଲାଗୁଛି କିନ୍ତୁ ନିଶ୍ଚିତ। ତମେ ଏଇ ଚ୍ୟାନେଲରେ ଦେଖୁନ ସବୁଦିନ, ଦେଖିବ ଜାଣିବ। ଯାହେଲେ କହୁନ ଆମର କେଉଁ ମସିହା ସୁଦ୍ଧା ଯାହେଲେ ମୋବାଇଲ କାମ କରିବୁନି କହୁଥିଲ ଯେଉଁ 26 ମସିହା ଆସିକି ଆଉ କିଛି ଇଏ ହେବନି, ସବୁ ଅଚଳ ହେଇଯିବ। 26 ମସିହା ଶେଷ ମାନେ 26 ମସିହା ଯିବନି। ହଁ 25 ମସିହା ଭିତରେ ସେ 2025ରେ ମୋବାଇଲ ବି କାମ କରିବୁନି ଆଉ ଟିଭି ମୋବାଇଲ ବନ୍ଦ ହେବ ମାନେ ଟିଭି ଆଉ କ'ଣ ଚାଲିବ ନା ନେଟୱାର୍କ କମ୍ପ୍ୟୁଟର ଚାଲିବ? ଆଉ ତାହେଲେ ଯେଉଁ ପୁରୁଣା ମଡ଼େଲ ଉପରେ ପଳେଇ ଆସିବେ। ଲେଖା ଯନ୍ତ୍ରମାନ ଅଚଳ ହେବ, ନିଶ୍ଚିତ ହେବ। ନେଟ୍ ୟାର ଅର୍ଥ କ'ଣ ହେଉଛି? ନାହିଁ, ଇଏ ହେଉଛି ବିଜ୍ଞାନ, ୟାର ଆୟୁଷ ହେଉଛି କମ୍। ଇଏ ଯେତେ ବର୍ଷ ଚାଲିଗଲା, 50 ବର୍ଷ ଚାଲିଗଲା କି 60 ବର୍ଷ କି 80 ବର୍ଷ ଚାଲିଗଲା, ଇଏ ସେଇଠି ଅଚଳ ହେଇଯିବ। ଆଉ ଯେଉଁ ଆମେ କଥାବାର୍ତ୍ତା ହେଉଛେ ଫେର କେମିତି ହେବ ଯୋଗାଯୋଗ? କିଛି ହେବନି। ଆଉ ସେ ଯୁଗରେ କ'ଣ ଲୋକ କଥାବାର୍ତ୍ତା ହେଉନଥିଲେ? ଏ ଡାକ ପୋଷ୍ଟାଲରେ ପଠେଇକି? ନାଇଁ, ସେତେବେଳେ ଲୋକ କଥାବାର୍ତ୍ତା ହେଉନଥିଲେ। ଲୋକ ଯାଇପାରୁନଥିଲେ, 100 ବର୍ଷରେ ଲୋକ ଥିଲା ଯାଇପାରୁନଥିଲେ। କେମିତି ଯାଉଥିଲେ? ସେ ସିଦ୍ଧି ହାସଲ କରିଥିଲେ, ତପସ୍ୟା ଆଉ ଇଏ କରିକି ଭଗବାନ ସହିତ ସେମିତି ରଖିଥିଲେ ବୋଲି ସେ ବାୟୁଠୁ ଆରମ୍ଭ କରି ସବୁ ପଞ୍ଚଭୂତକୁ ନିଜ ଆୟତ ଭିତରେ ରଖିଥିଲେ। ସିଏ ଚାହୁଁଥିଲେ ଯେମିତି ଆମର ଏଠି ପଳେଇ ଯାଉଛନ୍ତି ଆମେ ମୋବାଇଲ 100 ବର୍ଷରେ କଥାବାର୍ତ୍ତା ହେଉଛୁ, ସିଏ ସେମିତି କଥାବାର୍ତ୍ତା ହେଉଥିଲେ ତାଙ୍କର ସିଦ୍ଧି ବଳ। ସିଏ ଯିବା ଆସିବା ସେମିତି କରୁଥିଲେ। ଯିବା ଆସିବା କ'ଣ, ସିଏ ସେମିତି ମନଦାନରେ ବାୟୁରେ ଉଡ଼ିକିରି ଯାଉଥିଲେ, ଯିବା ଆସିବା କରୁଥିଲେ। ସେଇ ଲୋକ କ୍ଷଣକ ମାତ୍ରେ ଅମକ ଲୋକକୁ ତୁମେ ସ୍ମରଣ କରିବ, ସିଏ 10 ମିନିଟ୍ ଭିତରେ ଆସିକି ତୁମ ପାଖରେ ପହଞ୍ଚିବ। ଉପରେ ଉଡ଼ିକି ଆସୁଥିଲେ। ହଁ, ସତ୍ୟ ଯୁଗରେ ସେ ହେଉଥିଲା। ଆମ କଳି ଯୁଗରେ ନାହିଁ। ଏ ଯୁଗରେ କ'ଣ ଆସିବ? ଏ ଯୁଗରେ କ'ଣ ସିଦ୍ଧି ଅଛି? ସିଦ୍ଧି ଆମେ ହାସଲ କରିଥାଇ, ଇନ୍ଦ୍ରିୟ ଦମନ କରିଥାଇ, ପଞ୍ଚଭୂତକୁ ନିଜ ଆୟତରେ ରଖିଥାଇ। ଏବେ ଆୟୁଷ କମ୍। ସତ୍ୟ ଯୁଗରେ ଲୋକଙ୍କର ତ ଆୟୁଷ କେତେ ଥିଲା? 1,00,000 ବର୍ଷ ଥିଲା। ତ୍ରେତୟା ଯୁଗରେ 10,000 ବର୍ଷ ଆୟୁଷ ବଞ୍ଚିଥିଲା। ରାମ ଭଗବାନ ଯେଉଁ ଯୁଗରେ ଆସିଲେ, କୃଷ୍ଣ ଯେତେବେଳେ ଆସିଲେ 1000 ବର୍ଷ ଆୟୁଷ ଥିଲା। କଳି ଯୁଗରେ ମୋଟେ 100 କି 120 ବୟସ କମି କମି ଗଲା ଆଉ ତେଣୁ ଜ୍ଞାନ ସେମିତି କମିଲା, ଶକ୍ତି କମିଲା, ସବୁ ସେମିତି କମିଲା। ତାହେଲେ ଏଇସବୁ ମୋବାଇଲ ବୋଲି ସବୁ ସଂସ୍ଥା ସବୁ ବନ୍ଦ ହେଇଯିବ। ବନ୍ଦ ହେବନି। ଏରା ନେଟ୍ ନାହିଁ, ୟାର ଅର୍ଥ ମାନେ ୟାର ଆୟୁଷ ଶେଷ। ଆମର ଯେମିତି ଆୟୁଷ ସରିଯାଉଛି, ଆୟୁଷ ୟାର ସରି 2025 ନା କେତେ ଯେ? ତମେ ଦେଖିବ, ପ୍ରାର୍ଥନା ଚ୍ୟାନେଲରେ ଦେଉଛି ରାତି 8ଟାରେ, ସକାଳ 9ଟାରେ, ଅଧଘଣ୍ଟା ହେଲା ଦେଉଛି। ତମ ଭୀମ ଭୋଇଙ୍କର ଦେଉଛି, ଅଚ୍ୟୁତାନନ୍ଦଠୁ ଆରମ୍ଭ କରି ଯେତେ ଶେଖର ଦାସଠୁ ଆରମ୍ଭ କରି ସବୁ। ଶେଖର ଦାସ ଏମିତି ମୂଳ। ଭୀମ ଭୋଇଙ୍କ ପୂର୍ବରୁ କିଏ ଥିଲେ ଗୁରୁ? ବୈମାଲଖର ଶେଖର ଦାସ। ତାଙ୍କ ବିଷୟରେ ତାଙ୍କ ସେ ମାଳିକା ଲେଖିକି ଦେଉଛି, ସବୁ ଦେଉଛି।